ଏସି ଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲା। ସମୟ ଯେତିକି ଗଡ଼ି ଗଡ଼ି ଯାଉଛି ସେତିକି ସନ୍ଦେହ ବଢ଼ି ବଢ଼ି ମଧ୍ୟ ଯାଉଛି, କାରଣ ବର୍ତ୍ତମାନ ସୁଦ୍ଧା ପୁଲିସ ପହଞ୍ଚି ପାରିନାହିଁ ପ୍ରକୃତ ଦୋଷୀ ପାଖରେ। ପରିବାର ଲୋକ ବହୁତ ଧାଁଧପଡ଼ କରିସାରିଲେଣି ଆମେ କହିପାରିବା, ବହୁତ କିଛି ସୁରାକ ମଧ୍ୟ ପୁଲିସକୁ ମିଳିସାରିଲାଣି, କିନ୍ତୁ ପ୍ରକୃତରେ ପୁଲିସ ସବୁକିଛି ଜାଣିକି ଚୁପ୍ ରହିଛି ନା ଜାଣୁକି ଇଏ କେସ୍କୁ ଦବାଇ ଦେବାକୁ ଚାହୁଁଛି। ପୁଲିସ ଚାହୁଁନି ଆକୁ ଖୋଲତାଳ କରିବା ପାଇଁ, ଆ ଭିତରେ ବଡ଼ ଲୋକର ହାତ ଅଛି ଯେଉଁଥିପାଇଁ ପୁଲିସ କେସ୍କୁ ଦାବି ଦେବା ପାଇଁ ଚାହୁଁଛି। ଏହାରି ଭିତରେ ରହିଛି ସୌମ୍ୟଙ୍କ କେସ୍, କାରଣ ଆଜିକୁ ଆମେ କହିପାରିବା 28 ଦିନ ପାଖାପାଖି ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପୁଲିସ କୌଣସି ସତ୍ୟତା ପାଖରେ ପହଞ୍ଚି ନାହିଁ କି କାହାକୁ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ସେପଟେ ଯେଉଁ ସୌମ୍ୟଙ୍କ ଘର ଲୋକ ରହିଛନ୍ତି ସେମାନେ ତାଙ୍କର ନ୍ୟାୟ ପାଇବା ପାଇଁ, ତାଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ବାର ଦୁଆର ଆମେ କହିପାରିବା ଶୁଣ୍ଡିପିଣ୍ଡା ହେଲା ଭଳିଆ ହେଉଛନ୍ତି। ବହୁତ ସିଏ ଦୌଡ଼ି ସାରିଲେଣି, ଆପଣ ନିଜେ ହିଁ ଗଣମାଧ୍ୟମ ସାହାଯ୍ୟରେ ଦେଖିପାରୁଥିବେ। ପ୍ରଥମେ ସୌମ୍ୟଙ୍କ ପରିବାର ଚିଠି ଲେଖିଥିଲେ ଆମେ କହିପାରିବା ନବୀନ ସରକାରଙ୍କ ପାଖକୁ, ତାପରେ ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ, କିନ୍ତୁ ପ୍ରଥମ କଥା ଆମେ କହିବା ଯେଉଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ ସେ ଚିଠିରେ କ'ଣ ପ୍ରଧାନମନ୍ତ୍ରୀ ଉତ୍ତର ଦେଇଛନ୍ତି, କାରଣ ଆରି ଭିତରେ ଆପଣମାନେ ଜାଣିଥିବେ ଜଙ୍ଗଲ ମନ୍ତ୍ରୀଙ୍କ PS ବଦଳି ହୋଇଯାଇଛି, ତା ସହିତ DF କଥା କହିବା, DF ଆଉ ଜଙ୍ଗଲ ମନ୍ତ୍ରୀଙ୍କର ଲିଙ୍କ ରହିଛି। ନିଶ୍ଚିତ ଭାବରେ କିଛି ସୁରାକ ପୁଲିସ ପାଇଛି, କିନ୍ତୁ ପୁଲିସ ଆଗକୁ ଆଉ ତଦନ୍ତ ବଢ଼ଉ ନାହିଁ। ଆରି ଭିତରେ ବହୁତ ପ୍ରକାର ସନ୍ଦେହ ବଢ଼ି ଚାଲିଛି, ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଜଙ୍ଗଲ ମନ୍ତ୍ରୀଙ୍କ ପାଇଁ କ'ଣ କରିବେ ନବୀନ ସରକାର। କିନ୍ତୁ ସବୁଠାରୁ ବଡ଼ କଥା ରହିଛି ଜଣେ ମାଆ ବର୍ତ୍ତମାନ ଝୁରୁଛି ତା ପୁଅକୁ, ଆଉ ସେଇ ଦୁଃଖରେ ହିଁ ସିଏ କହିପାରିବା ଯେଉଁ ବାପା ମାଆ ମିଶିକି ଲେଖିଥିଲେ ଚିଠି ପ୍ରଧାନମନ୍ତ୍ରୀଙ୍କ ପାଖକୁ, ତ ପ୍ରଧାନମନ୍ତ୍ରୀଙ୍କର ଉତ୍ତର କ'ଣ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଆଉ ହୁଏତ ସେ ଚିଠି ଲେଖିଛନ୍ତି, କିନ୍ତୁ କୌଣସି ଉତ୍ତର ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆସିନାହିଁ, କିନ୍ତୁ ଅପେକ୍ଷାର ଅନ୍ତ ଘଟିନାହିଁ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କ କଥା ବୁଝିବେ ବୋଲି ସେମାନେ ଆଶା ରଖିଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ କଥା ବୁଝିବେ ନା ଏଇ ଚାପ୍ଟର ଏଇଠି ହିଁ କ୍ଲୋଜ୍ ହୋଇଯିବ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।